ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ଟପିକ୍ ନେଇକି ଆପଣମାନଙ୍କ ପାଖକୁ ଆସିଛି। କଥା ହେଲା, ମନ୍ଦିର ଆମେ ଯେଉଁ ଯାଉଛେ ତ ତାର ବହୁତ କିଛି ନୀତି ନିୟମ ରହିଛି। ତ ଆଜିକାଲି ମନ୍ଦିର ଯିବା ଗୋଟେ ଫ୍ୟାସନ୍ ହେଇଗଲାଣି। ତାପରେ ଆମେ ନିଜେ କେମିତି ନିଜକୁ ସଜେଇବା ଏବଂ ମନ୍ଦିର ଯିବା ପୂର୍ବରୁ ଆମର ମନୋବୃତ୍ତି କ'ଣ ରହିବା ଦରକାର, ଆମେ କେଉଁଭଳି ପୋଷାକ ପିନ୍ଧିଗଲେ ଆମର ମନ୍ଦିର ଯିବା ସଫଳ ହେବ ଏବଂ ଭଗବାନ ଆମକୁ ବହୁତ ଭଲ ପାଇବେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତାପରେ ଆଜିକାଲି ଆପଣମାନେ ଜାଣିଥିବେ ଯେ ମନ୍ଦିର ଯିବା ଆଜି ଗୋଟେ ବହୁତ ବଡ଼ ଫ୍ୟାସନ୍ ହେଇଗଲାଣି। ଫ୍ୟାସନ୍ ମାନେ କ'ଣ? ତା ମାନେ ଆମେ ମନ୍ଦିର ଯିବା ଫ୍ୟାସନ୍ ନୁହେଁ, କିନ୍ତୁ ମନ୍ଦିର ଯିବା ପାଇଁ ମଣିଷ ତାର ପ୍ରକୃତି ଏବଂ ତାର ବେଶଭୂଷା ଏସବୁ ସଜାଡ଼ିବା ନିହାତି ଆବଶ୍ୟକ। ମନ୍ଦିର ଯିବା ପୂର୍ବରୁ ପ୍ରଥମେ ନିଜର ମନକୁ ଠିକ୍ ରଖିବା ଦରକାର। ପରିଷ୍କାର ମନ ନେଇକି ଆମେ ମନ୍ଦିର ଯିବା ନିହାତି ଆବଶ୍ୟକ। 2 ନମ୍ବର କଥା ହେଲା ଯେ ଆମେ ଯେତେବେଳେ ମନ୍ଦିର ଯାଉଛେ, ଆମର ପୋଷାକ ଅତି ସୁନ୍ଦର ନର୍ମାଲ ହେବା ଦରକାର। କାହିଁକି ନା ଆଜିକାଲି ଆପଣମାନେ ଜାଣିଥିବେ ଯେ ମନ୍ଦିର ଯିବାକୁ ହେଲେ ବିଭିନ୍ନ ପ୍ରକାର ଡ୍ରେସ୍, ସାଜସଜା ବହୁତ ଭୁଲ ପିନ୍ଧିକି ଯାଉଛନ୍ତି, ଯାହାଫଳରେ ଆପଣଙ୍କର ମନ ଇଆଡ଼େ ସିଆଡ଼େ ହବା ଅପେକ୍ଷା ଠାକୁରଙ୍କ ପାଖରେ ଲାଗିନ। ମନ୍ଦିର ଯିବା ପାଇଁ ବହୁତ ଡିଜାଇନ ଡ୍ରେସ୍ ପିନ୍ଧିଥାନ୍ତି, କଟିଂ ଡ୍ରେସ୍ ପିନ୍ଧିଥାନ୍ତି, ଛୋଟ ଡ୍ରେସ୍ ପିନ୍ଧିଥାନ୍ତି, ଏଭଳିଆ ପିନ୍ଧିଥାନ୍ତି ଯେମିତିକି ଅନ୍ୟ ଲୋକ ଆପଣଙ୍କୁ ଦେଖିଲେ ଯେ ସେମାନଙ୍କର ମନ ଅତି ଖରାପ ଏବଂ କଦର୍ଯ୍ୟ ମନୋଭାବ ଆସେ। ତୃତୀୟ କଥା ହେଲା, ଆମେ ଯଦି ପରିଷ୍କାର ଡ୍ରେସ୍ ଏବଂ ସିମ୍ପଲ ଡ୍ରେସ୍ ନ ପିନ୍ଧିବା, ତାହେଲେ ଆମ ମନ ମଧ୍ୟ ଭଗବାନଙ୍କ ପାଖରେ ଲାଗିନଥାଏ। ତେଣୁକରି ଆମେ ଚେଷ୍ଟା କରିବା ସବୁବେଳେ ଅତି ସୁନ୍ଦର ଏବଂ ସିମ୍ପଲ ଡ୍ରେସ୍ ପିନ୍ଧିକି ମନ୍ଦିର ଯିବା ପାଇଁ। ବହୁତ ବଡ଼ ଭୁଲ ଆପଣଙ୍କୁ କହିବି, ମନ୍ଦିର ଯେତେବେଳେ ମଣିଷ ଯାଏ, ସବୁବେଳେ ଜୋତା ପିନ୍ଧିକି ଯାଏ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣ ମନ୍ଦିର ଆଗରେ ଜୋତା ରଖୁଛନ୍ତି ଅବା ଜୋତା ରଖିକି ଠାକୁରଙ୍କୁ ସାମ୍ନାରେ ପ୍ରଣାମ କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ବଡ଼ ଭୁଲ। ତ ଏ ଭୁଲ କରନ୍ତୁନି। ଯେତେବେଳେ ଆପଣ ମନ୍ଦିର ଆଗରେ ଛିଡ଼ା ହୋଇ ଠାକୁରଙ୍କୁ ପ୍ରଣାମ କରୁଛନ୍ତି, ଜୋତାଟାକୁ ଟିକେ ବହୁତ ଦୂରରେ ଏବଂ ସାଇଡ୍ କରିକି ରଖନ୍ତୁ। ଜୋତା କେବେ ଠାକୁରଙ୍କ ସାମ୍ନାରେ ରଖିକି ଠାକୁରଙ୍କୁ ପ୍ରଣାମ କରନ୍ତୁନି, କାହିଁକି ନା ଠାକୁରଙ୍କୁ ବହୁତ ବଡ଼ ଅବମାନନା ହୋଇଥାଏ। ଆଜିକା ଫ୍ୟାସନ ଯୁଗରେ ଯେକୌଣସି କାମ ଆପଣ କରନ୍ତୁ, ଖାଲି ମନ୍ଦିର ନୁହେଁ, ଆପଣ ଯେକୌଣସି କାମ କରନ୍ତୁ, ଦେଖିବେ ଲୋକଙ୍କ ହାତରେ କିଛି ନଥିଲେ ବି ମୋବାଇଲ ଗୋଟେ ଥିବ। ଏଇଟା ଗୋଟେ ଆଜିକା ଡେଟ୍ରେ ଆମର ଗୋଟେ ବାଜ୍ୟ ଅଭ୍ୟାସ ହେଇଯାଇଛି, ଯାହାଫଳରେ ଆମେ ପ୍ରତି ମୁହୂର୍ତ୍ତରେ ଘରେ ଥିଲାବେଳେ, ଖାଇଲା ବେଳେ, ନିଜର ସାଙ୍ଗସାଥି, ନିଜର ବନ୍ଧୁବାନ୍ଧବ ଯିଏ ବି ଆସିଥାନ୍ତୁ ଘରକୁ ଅତିଥି, ସେମାନଙ୍କ ଆଗରେ ଆମେ ମୋବାଇଲ ଚିପିବା, ବାରମ୍ବାର ପକେଟରୁ ମୋବାଇଲ କାଢ଼ିବା, ଏଇଟା ହେଉଛି ଆମର ଗୋଟେ ବାଜ୍ୟ ଅଭ୍ୟାସ। ଏଇଟାକୁ ନିଜ ମନରୁ ସ୍ୱତନ୍ତ୍ର ଭାବରେ କାଢ଼ି ଦିଅନ୍ତୁ। ଯଦି ଆପଣ ନିଜ ସାଙ୍ଗସାଥିମାନଙ୍କ ପାଖରେ ବସୁଛନ୍ତି ଅବା କଥା ହେଉଛନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ କଥା ହେଉଛନ୍ତି, ଆପଣ ଘରକୁ ବନ୍ଧୁବାନ୍ଧବ ଆସିଛନ୍ତି, ତ ଆପଣ ମୋବାଇଲ ଚିପିବା, ପକେଟରୁ ବାରମ୍ବାର ମୋବାଇଲ କାଢ଼ିବା, ଏ ଅଭ୍ୟାସ ଛାଡ଼ି ଦିଅନ୍ତୁ। ଦ୍ୱିତୀୟ କଥା ହେଲା, ଆମେ ଯେତେବେଳେ ମନ୍ଦିର ଯାଉଛେ, ମୋବାଇଲ ଠାରୁ ସମ୍ପୂର୍ଣ୍ଣ ଦୂରେଇ ରହିବାକୁ ପଡ଼ିବ। କାହିଁକି ନା ଆଜିକା ଡେଟ୍ରେ ଯେଉଁ ଭଳିଆ ବାଜ୍ୟ ଅଭ୍ୟାସ ଆମର ହେଇଯାଇଛି, ତ ମୋବାଇଲ ଧରିବା ଦ୍ୱାରା ଆମର ମନ ଇଆଡ଼େ ସିଆଡ଼େ ସବୁ ହୋଇଥାଏ, ଯାହାଫଳରେ ଠାକୁରଙ୍କ ପାଖରେ ମନ ଆମର ଲାଗିନଥାଏ। ଆମେ ଚେଷ୍ଟା କରିବା, ଯେତେବେଳେ ଆମେ ମନ୍ଦିର ଯାଉଛେ, ନିଜେ ପ୍ରଥମେ ଗୋଟେ ସେଲ୍ଫି ନେଉଛେ, ଏଇଟା ହେଉଛି ଆମର ଗୋଟେ ବାଜ୍ୟ ଅଭ୍ୟାସ। କେବେ ବି ସେଲ୍ଫି ନିଅନ୍ତୁନି। ଠାକୁରଙ୍କ ପାଖରେ ମୋବାଇଲ ଚିପାଚିପି କରନ୍ତୁ ନାହିଁ। ମୋବାଇଲଟାକୁ ଆପଣ ଅଧଘଣ୍ଟେ ହଉ କି ଘଣ୍ଟେ ହଉ, ଯେ ସମୟ ଆପଣ ମନ୍ଦିରରେ ରହିବେ, ସେ ପର୍ଯ୍ୟନ୍ତ ମୋବାଇଲଟିକୁ ମନ୍ଦିର ଭିତରକୁ ଆପଣ ଏଣ୍ଟ୍ରି କରୁଛନ୍ତି, ସବୁବେଳେ ଧ୍ୟାନ ଦେବେ ନିଜର ହାତ, ନିଜ ଗୋଡ଼ ଏବଂ ପାଣି ଛିଞ୍ଚି ହୋଇ ମୁହଁ ଧୋଇବା, ପାଟି ଧୋଇବା, ଏସବୁ ପରିଷ୍କାର ଭାବରେ କରନ୍ତୁ ଏବଂ ମନ୍ଦିର ଭିତରକୁ ଯାଆନ୍ତୁ। କିଛି କିଛି ଲୋକ ହୁଅନ୍ତୁ, ପିଲା ହୁଅନ୍ତୁ, ଲକ୍ଷ୍ୟ ରଖିଥିବେ, ଏମାନେ ଆଜିକା ଡେଟ୍ରେ ଏମାନଙ୍କର ଗୋଟେ ବାଜ୍ୟ ଅଭ୍ୟାସ ହୋଇଥାଏ, ପାଟିରେ କିଛି ନା କିଛି ପକେଇଥିବେ। ଗୁଟୁକା ହଉ, ପାନ ହଉ, ସିଗାରେଟ ହଉ, ଏମାନେ ବହୁତ ମାତ୍ରାରେ ବ୍ୟବହାର କରି ନିଜେ ନିଜକୁ ପରିଷ୍କାର ନ କରି, ପାଟି ନ ଧୋଇ, ନିଜକୁ ପରିଚ୍ଛନ୍ନ ନ କରିକି ମନ୍ଦିର ଭିତରକୁ ସିଧାସଳଖ ପଶିଯାଆନ୍ତି। ଯାହାଫଳରେ ଆପଣ ଯେତେ କଷ୍ଟ କରିକି ଆପଣ ନିଜ ଘରୁ ବାହାରିଥିବେ ମନ୍ଦିର ଯିବା ପାଇଁ, ଠାକୁରଙ୍କୁ ଦର୍ଶନ କରି, ଭଗବାନ ଅଭିଶାପ ମଧ୍ୟ ଦେଇଥାନ୍ତି। ଯେଉଁମାନେ ବି ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ଦେଖିବେ ମନ୍ଦିର ଗଲାବେଳେ ବିଭିନ୍ନ ପ୍ରକାର ମାର୍କେଟରେ ମିଳୁଥିବା ଅତର ବ୍ୟବହାର କରିଥାନ୍ତି, ଅତର ବ୍ୟବହାର କରିଥାନ୍ତି, ମୁହଁରେ ବହୁତ କିଛି ମେକଅପ୍ ମଧ୍ୟ ନେଇଥାନ୍ତି, ଲିପଷ୍ଟିକ୍ ମଧ୍ୟ ଲଗେଇଥାନ୍ତି ମା ଭଉଣୀମାନେ। କିନ୍ତୁ ଏସବୁ କେବେ ବି କରିକି ମନ୍ଦିର ଯାଆନ୍ତୁ ନାହିଁ। ଆପଣ ମନ୍ଦିର ଯାଉଛନ୍ତି, କୌଣସି ଫ୍ୟାସନ୍ ଶୋକୁ ଯାଉନାହାନ୍ତି କି ଆପଣ ଏସବୁ ବେଶଭୂଷା ନେଇକି ମନ୍ଦିର ଭିତରକୁ ଯିବେ। ଯିବା ଫଳରେ ଆମକୁ ଭଗବାନ ବହୁତ ଅସନ୍ତୁଷ୍ଟ ହୋଇଥାନ୍ତି, ଯାହାଫଳରେ ଅଭିଶାପ ମଧ୍ୟ ଦେଇଥାନ୍ତି। କାହିଁକି ନା ଆଜିକା ସମୟରେ ଯେକୌଣସି ଅତର ହଉ, ଫେସ୍ ପ୍ୟାକ୍ ହଉ, ସବୁ ମାର୍କେଟରେ ମିଳୁଛି। ସେସବୁରେ ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ମିଶିକି ତିଆରି ହୋଇଥାଏ, ଯାହାଫଳରେ ବର୍ଜ୍ୟବସ୍ତୁ ଆପଣ ନେଇକି ଯାଉଛନ୍ତି ମନ୍ଦିରକୁ। ଆପଣଙ୍କର ଏସବୁ ନଲେଜ ରହିବା ନିହାତି ଆବଶ୍ୟକ। ଦୟାକରି ଏସବୁ ଆପଣ ଯେତେବେଳେ ମନ୍ଦିର ଭିତରକୁ ଯାଉଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି, ସଦାସର୍ବଦା ମନେ ରଖନ୍ତୁ, ଠାକୁରଙ୍କୁ ସଦାସର୍ବଦା ବାମ ପଟେ ରଖି ଡାହାଣ ପଟେ ଆପଣ ଦଣ୍ଡାୟମାନ ହୋଇ ପ୍ରଣାମ କରିପାରିବେ। ତଳେ ସାଷ୍ଟାଙ୍ଗ ପ୍ରଣିପାତ କରି, ଯେମିତିକି ଭୂମି ସହିତ ଆପଣଙ୍କର ଟୋଟାଲ ଶରୀରଟା ଲାଗିକି ରହୁଥିବ। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ଟପିକ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ରହିଲି, ଜୟ ଜଗନ୍ନାଥ।